ବିକାଶ କରୁଛେ ତୁମେ ସବୁ ସମସ୍ତଙ୍କୁ ତାଙ୍କ ବାବଦରେ ଜଣା ହେଇଛି, ମୁଁ ସର୍ବଶୀର୍ଷ ନେତୃତ୍ୱଙ୍କୁ ଅବଗତ କରାହେଇଛି। ମୁଁ ଆପଣଙ୍କୁ ଦୁଇ ତିନି ଦିନ ସମୟ ମାଗୁଛି, ସମସ୍ତେ ଦିଲ୍ଲୀ ପହଞ୍ଚିଲା ପରେ ନିଷ୍ପତ୍ତି ଯାହା ହେବ ମୁଁ ତୁମକୁ ଜଣେଇବି। ଏବଂ ନିଶ୍ଚିତ ଭାବରେ ତୁମେ ଯେଉଁ କଥା ଯେଉଁ ଯେଉଁ ବିଷୟ ଏଠି ବସି ତୁମେ ଖରାତରରେ ବଢ଼ିଛ, ତୁମ କଥାକୁ ଉପଯୁକ୍ତ ଜାଗାରେ ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ଆଉ ଯେଉଁମାନେ ଅଛନ୍ତି ତାଙ୍କ କଥା ମୁଁ ପହଞ୍ଚାଇବି। ତୁମେ ସମସ୍ତେ ପିଲାପିଲି ଛୋଟ ପିଲାଙ୍କୁ ଧରିକି ଅଛନ୍ତି, ଏଇଟା ମୁଁ ନିଶ୍ଚିତ ଭାବରେ ମୋ ମନର, କାରଣ ମୁଁ ବି ଗୋଟେ ମଣିଷ, କାରଣ ମୁଁ ଭିତରେ ଶୋଇବି, ତୁମେ ବାହାରେ ବସିବ, ମୋତେ ଭଲ ଲାଗିବନି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ନିଜେ ନିଜେ ଘରକୁ ଯିବେ, ଏବଂ ମୁଁ ପୁଣି ଦୁଇ ତିନି ଦିନ ଭିତରେ ଯେତେବେଳେ ନିଷ୍ପତ୍ତି ହେବ ମୁଁ ପୁଣି ଡାକିକି ଆପଣମାନଙ୍କୁ ଏଇଠି ଡାକିକି ଜଣେଇବି, ଆପଣମାନଙ୍କୁ ଆସିବେ। ବିକାଶ କରୁଛି ତୁମେ ସବୁ ସମସ୍ତଙ୍କୁ ତାଙ୍କ ବାବଦରେ ଜଣା ହେଇଛି, ମୁଁ ସର୍ବଶୀର୍ଷ ନେତୃତ୍ୱଙ୍କୁ ଅବଗତ କରାହେଇଛି। ମୁଁ ଆପଣଙ୍କୁ ଦୁଇ ତିନି ଦିନ ସମୟ ମାଗୁଛି, ସମସ୍ତେ ଦିଲ୍ଲୀ ପହଞ୍ଚିଲା ପରେ ନିଷ୍ପତ୍ତି ଯାହା ହେବ ମୁଁ ତୁମକୁ ଜଣେଇବି। ଏବଂ ନିଶ୍ଚିତ ଭାବରେ ତୁମେ ଯେଉଁ କଥା ଯେଉଁ ଯେଉଁ ବିଷୟ ଏଠି ବସି ତୁମେ ଖରାତରରେ ବଢ଼ିଛ, ତୁମ କଥାକୁ ଉପଯୁକ୍ତ ଜାଗାରେ ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ଆଉ ଯେଉଁମାନେ ଅଛନ୍ତି ତାଙ୍କ କଥା ମୁଁ ପହଞ୍ଚାଇବି। ତୁମେ ସମସ୍ତେ ପିଲାପିଲି ଛୋଟ ପିଲାଙ୍କୁ ଧରିକି ଅଛନ୍ତି, ଏଇଟା ମୁଁ ନିଶ୍ଚିତ ଭାବରେ ମୋ ମନର, କାରଣ ମୁଁ ବି ଗୋଟେ ମଣିଷ, କାରଣ ମୁଁ ଭିତରେ ଶୋଇବି, ତୁମେ ବାହାରେ ବସିବ, ମୋତେ ଭଲ ଲାଗିବନି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ନିଜେ ନିଜେ ଘରକୁ ଯିବେ, ଏବଂ ମୁଁ ପୁଣି ଦୁଇ ତିନି ଦିନ ଭିତରେ ଯେତେବେଳେ ନିଷ୍ପତ୍ତି ହେବ ମୁଁ ପୁଣି ଡାକିକି ଆପଣମାନଙ୍କୁ ଏଇଠି ଡାକିକି ଜଣେଇବି, ଆପଣମାନଙ୍କୁ ଆସିବେ। ବିକାଶ କରୁଛି ତୁମେ ସବୁ ସମସ୍ତଙ୍କୁ ତାଙ୍କ ବାବଦରେ ଜଣା ହେଇଛି, ମୁଁ ସର୍ବଶୀର୍ଷ ନେତୃତ୍ୱଙ୍କୁ ଅବଗତ କରାହେଇଛି। ମୁଁ ଆପଣଙ୍କୁ ଦୁଇ ତିନି ଦିନ ସମୟ ମାଗୁଛି, ସମସ୍ତେ ଦିଲ୍ଲୀ ପହଞ୍ଚିଲା ପରେ ନିଷ୍ପତ୍ତି ଯାହା ହେବ ମୁଁ ତୁମକୁ ଜଣେଇବି। ଏବଂ ନିଶ୍ଚିତ ଭାବରେ ତୁମେ ଯେଉଁ କଥା ଯେଉଁ ଯେଉଁ ବିଷୟ ଏଠି ବସି ତୁମେ ଖରାତରରେ ବଢ଼ିଛ, ତୁମ କଥାକୁ ଉପଯୁକ୍ତ ଜାଗାରେ ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ଆଉ ଯେଉଁମାନେ ଅଛନ୍ତି ତାଙ୍କ କଥା ମୁଁ ପହଞ୍ଚାଇବି। ତୁମେ ସମସ୍ତେ ପିଲାପିଲି ଛୋଟ ପିଲାଙ୍କୁ ଧରିକି ଅଛନ୍ତି, ଏଇଟା ମୁଁ ନିଶ୍ଚିତ ଭାବରେ ମୋ ମନର, କାରଣ ମୁଁ ବି ଗୋଟେ ମଣିଷ, କାରଣ ମୁଁ ଭିତରେ ଶୋଇବି, ତୁମେ ବାହାରେ ବସିବ, ମୋତେ ଭଲ ଲାଗିବନି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ନିଜେ ନିଜେ ଘରକୁ ଯିବେ, ଏବଂ ମୁଁ ପୁଣି ଦୁଇ ତିନି ଦିନ ଭିତରେ ଯେତେବେଳେ ନିଷ୍ପତ୍ତି ହେବ ମୁଁ ପୁଣି ଡାକିକି ଆପଣମାନଙ୍କୁ ଏଇଠି ଡାକିକି ଜଣେଇବି, ଆପଣମାନଙ୍କୁ ଆସିବେ। ବିକାଶ କରୁଛି ତୁମେ ସବୁ ସମସ୍ତଙ୍କୁ ତାଙ୍କ ବାବଦରେ ଜଣା ହେଇଛି, ମୁଁ ସର୍ବଶୀର୍ଷ ନେତୃତ୍ୱଙ୍କୁ ଅବଗତ କରାହେଇଛି। ମୁଁ ଆପଣଙ୍କୁ ଦୁଇ ତିନି ଦିନ ସମୟ ମାଗୁଛି, ସମସ୍ତେ ଦିଲ୍ଲୀ ପହଞ୍ଚିଲା ପରେ ନିଷ୍ପତ୍ତି ଯାହା ହେବ ମୁଁ ତୁମକୁ ଜଣେଇବି। ଏବଂ ନିଶ୍ଚିତ ଭାବରେ ତୁମେ ଯେଉଁ କଥା ଯେଉଁ ଯେଉଁ ବିଷୟ ଏଠି ବସି ତୁମେ ଖରାତରରେ ବଢ଼ିଛ, ତୁମ କଥାକୁ ଉପଯୁକ୍ତ ଜାଗାରେ ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ଆଉ ଯେଉଁମାନେ ଅଛନ୍ତି ତାଙ୍କ କଥା ମୁଁ ପହଞ୍ଚାଇବି। ତୁମେ ସମସ୍ତେ ପିଲାପିଲି ଛୋଟ ପିଲାଙ୍କୁ ଧରିକି ଅଛନ୍ତି, ଏଇଟା ମୁଁ ନିଶ୍ଚିତ ଭାବରେ ମୋ ମନର, କାରଣ ମୁଁ ବି ଗୋଟେ ମଣିଷ, କାରଣ ମୁଁ ଭିତରେ ଶୋଇବି, ତୁମେ ବାହାରେ ବସିବ, ମୋତେ ଭଲ ଲାଗିବନି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ନିଜେ ନିଜେ ଘରକୁ ଯିବେ, ଏବଂ ମୁଁ ପୁଣି ଦୁଇ ତିନି ଦିନ ଭିତରେ ଯେତେବେଳେ ନିଷ୍ପତ୍ତି ହେବ ମୁଁ ପୁଣି ଡାକିକି ଆପଣମାନଙ୍କୁ ଏଇଠି ଡାକିକି ଜଣେଇବି, ଆପଣମାନଙ୍କୁ ଆସିବେ।